ବର୍ତ୍ତମାନ ଆମେ ମାନ କମ୍ପିଟିସନ୍ ଆପ୍କୁ ଦେଖିବା। ଏଠି ଦେଖୁଛନ୍ତି ସ୍କ୍ରିନ୍ରେ ଦେଖାଉଛି, ଟପ୍ରେ ଅଛି, ତାକୁ ଆମେ ଓକେ କଲୁ। ଓକେ କଲା ପରେ ଆପଣ ଏଇଟା ଆଗରୁ ଲଗ୍ ହେଇକି ଥିଲା, ବର୍ତ୍ତମାନ ଦେଖନ୍ତୁ ଏଠି ଆମେ ରେଫରେନ୍ସ ନମ୍ବରଟି ଦେବା। ରେଫରେନ୍ସ ନମ୍ବର ଅଛି 21 OR 310 3058। ଆମେ ପୁଟ୍ କଲେ କରିକିରି ଦେନ୍ ଆମେ ଲଗ୍ଇନ୍ କରିବା। କିନ୍ତୁ ଏଇଠି ଗୋଟେ କଥା ମନେ ରଖିବା, ଯଦି ଆମର ପାସୱାର୍ଡ଼ ନାହିଁ ବା ଯେଉଁ ପାସୱାର୍ଡ଼ ଥିଲା ସେଇଟା ଇନଭାଇଟ୍ କହୁଛି, ତେବେ ଆମେ ଏଠି ଗେଟ୍ ପାସୱାର୍ଡ଼ ମାରିବା। ଗେଟ୍ ପାସୱାର୍ଡ଼ ମାରିଲେ ପରେ ରେଫରେନ୍ସ ନମ୍ବର ମାଗିବ, ରେଫରେନ୍ସ ଦେବା। ସେଇଟା ଆମର ଯେଉଁ ସ୍କୁଲର HM ବା ପ୍ରିନ୍ସିପାଲଙ୍କର ଯେଉଁ ନମ୍ବର ଦିଆଯାଇଥିବ ସେ ନମ୍ବରକୁ ଯିବ ବା ମେଲ୍ ଆଇଡ଼ିକୁ ଯିବ, କ'ଣ ୟୁଜର୍ ଆଇ ଡ଼ି ଆଣ୍ଡ ପାସୱାର୍ଡ଼। ସୋ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଦେଖିଲେ ବର୍ତ୍ତମାନ ପିଲାର ଡ୍ୟାସବୋର୍ଡ଼ଟି ଖୋଲିଲା। ସେ ୱେଲକମ୍ ଟୁ ଅନଲାଇନ୍ DLBC SLBC NLBC ତିନିଟା ଆଗଟି ଦେଇଛି। ଏଠି ପିଲାଟିର ନାଁ ଦେଇଛି ସୁଲଭ ଦାସ ପ୍ରଧା, ରେଫରେନ୍ସ ନମ୍ବର ଦେଲା, ସ୍କୁଲ ନେମ୍ ଦେଲା ଏବଂ ଆଇଡ଼ିଆ ବା ପ୍ରୋଜେକ୍ଟ ଟାଇଟେଲ୍ କ'ଣ ସେଇଟା ମଧ୍ୟ ସ୍ମାର୍ଟ ଇରିଗେସନ୍ ଆଣ୍ଡ ପେଷ୍ଟିସାଇଡ଼ ସ୍ପ୍ରେୟର ଫର୍ ଫାର୍ମିଂ। ପାର୍ଟିସିପେସନ୍ ପିରିୟଡ଼ ଏଇଟା ହେଉଛି 6-12 ପର୍ଯ୍ୟନ୍ତ ଦେଖାଉଛି ଆମେ, ସେଥିପାଇଁ ଆମେ ଏଥିପାଇଁ କଷ୍ଟ ସର ପାଇଁ 12-6 ପୂର୍ବରୁ ସାରିବା। ବର୍ତ୍ତମାନ ଆମେ ଆ ପରେ କ'ଣ କରିବା ନା ଅପଲୋଡ଼ ନାଁ ଦେଖନ୍ତୁ, ସେଇଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଥିରେ କ'ଣ ଆସିଲା, ଅପଲୋଡ଼ ଡାଟା ଗୋଟେ ହେଲା, ଭିଡ଼ିଓ ଦେଖାଉଛି, ଭିଡ଼ିଓ ଅଡ଼ିଓ ଏବଂ ଫଟୋ। ଆମେ ଭିଡ଼ିଓ ଆମେ 2 ମିନିଟ୍ର ଭିଡ଼ିଓ କରିବା, ତା'ପରେ ଅଡ଼ିଓ ମଧ୍ୟ କରିବା, ଯେଉଁଟାକି ଟୋଟାଲ ପ୍ରୋଜେକ୍ଟର ଡେସ୍କ୍ରିପ୍ସନ୍ଟା ସେ ଅଡ଼ିଓରେ ଥିବା ଦରକାର, ତା'ପରେ ଫଟୋ। ତା ପୂର୍ବରୁ ଆମେ ମଧ୍ୟ ଏଠି ବ୍ରିଫ୍ ଡେସ୍କ୍ରିପ୍ସନ୍ ଏବାଉଟ୍ ସିଲେକ୍ଟେଡ଼ ଆଇଡ଼ିଆ, ଯେଉଁ ଆଇଡ଼ିଆ ତା'ର ଏଠି ଆମେ ଟାଇପ୍ କରିବା ଏବାଉଟ୍ 1000 ଲେଟର୍ ରହିଥିବା ଦରକାର। 1000 ଲେଟର୍, ନଟ୍ ୱାର୍ଡ଼, 1000 ଲେଟର୍। ହେଲେ ଭିଡ଼ିଓଟାକୁ ଆମେ ପ୍ରଥମେ ଦେଖିଦିଅନ୍ତୁ, ଭିଡ଼ିଓ କ୍ଲିକ୍ କଲା ପରେ କ'ଣ ଦେଖୁଛି, ରେକର୍ଡ ଭିଡ଼ିଓ ଅପ୍ ଟୁ 2 ମିନିଟ୍ସ ଆଣ୍ଡ ଅପଲୋଡ଼ ଭିଡ଼ିଓ ଅପ୍ ଟୁ 30 MB, 30 MB ହେବା ଦରକାର। ଅଡ଼ିଓଟିକୁ ଆମେ କରିବା ରେକର୍ଡ ଅଡ଼ିଓ ଚୁଜ୍ ଫ୍ରମ୍ ଲାଇବ୍ରେରୀ, ଆଉ ଅଡ଼ିଓ ରେକର୍ଡ କଲା ପରେ ଆମେ ସେ ଲାଇବ୍ରେରୀ ଚୁଜ୍ କରିବା। ଫଟୋ ଆମେ ଅପ୍ ଟୁ 4 ଫଟୋ JPG PDF ଆକାରରେ ଆମେ ଏଠି ଅପଲୋଡ଼ କରିପାରିବା। ଓକେ, ତେଣୁ ଏଇ ତିନିଟା କରିବା, ଏଠି 1000 ଲେଟର୍ ଲେଖିବା, ତା'ପରେ ଫାଇନାଲ୍ ସଲ୍ୟୁସନ୍ ମାରିଦେବା। ଓକେ, ଏତିକି କରିଦେଲେ ଆମର ଏଇଟା କମ୍ପ୍ଲିଟ୍ ହେବ, ଅପଲୋଡ଼ିଂ ଅଫ୍ ପ୍ରୋଜେକ୍ଟ ଟାଇପ୍ ଡିଟେଲ୍। ସୋ ଏତିକି ୱିଦିନ୍ ଟାଇମ୍ରେ ଆମେ ଶେଷ କରିବାକୁ ପଡ଼ିବ, ଯେଉଁଟାକି ଜୁନ୍ 12 ସୁଦ୍ଧା କରିବାର ଅଛି। ବହୁତ ବହୁତ ଧନ୍ୟବାଦ।